ପିଲାମାନେ ଆଜି ଆମେ ଛୋଟରୁ ବଡ଼ କବିତାଟିଏ ପଢ଼ିବା। ଏହି କବିତାର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ ଥିଲେ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଏହାଛଡ଼ା ସେ କବିତାର ମାନଚିତ୍ର, ଓଡ଼ିଆ ସାହିତ୍ୟର ପରିକ୍ରମା, ଏକ ନଦୀ ଅନେକ ପ୍ରବାହ ଆଦି ଲେଖିଯାଇଛନ୍ତି। ଏହି କବିତାରେ ଆମେ କ୍ଷୁଦ୍ର ଜିନିଷ ଭିତରେ କିପରି ବିରାଟତ୍ୱ ଲୁଚି ରହିଛି ତାହା ପଢ଼ିବା। କବି ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଯୁବଗୋଷ୍ଠୀକୁ ଆଗେଇ ନେବାକୁ ଏହି କବିତାରେ ଆହ୍ୱାନ କରିଛନ୍ତି। ତାହେଲେ ଆମେ ଆଜି ଏହି କବିତାଟିକୁ ପଢ଼ିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବିଧୁର ସାଥେ ଦିଗ୍ ବିଦିଗ ଛୁଟେ। ତାହେଲେ ଏହି କବିତାଟିକୁ ଆମେ କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନ ଅର୍ଥାତ୍ ଜଙ୍ଗଲରେ ଛୋଟ ଫୁଲଟିଏ ଫୁଟି ତାର ସୁବାସ ବିତରଣ କରିଥାଏ। ଏ କୂଅଟି ଛୋଟ ହେଲେ ମଧ୍ୟ ଲୋକଙ୍କୁ ମାସ ମାସ ବର୍ଷ ବର୍ଷ ଧରି ସୁଶୀତଳ ଜଳ ପ୍ରଦାନ କରିଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ ଏକ ଦୀପଶିଖା ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରେ। ଛୋଟ ଜଳଧାରା ବିରାଟ ନଦୀରେ ପରିଣତ ହୁଏ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଛୋଟ ଏକ ତରଣୀ ବା ଡଙ୍ଗା ଜଳଧାରାକୁ ଆନ୍ଦୋଳିତ କରିଥାଏ। ଛୋଟ ଏକ ମାନବ ନିଜର ବୁଦ୍ଧି ବଳରେ ପୃଥିବୀକୁ ଜୟ କରିଥାଏ। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଛୋଟ ଗଛଟିଏ ବିରାଟ ବୃକ୍ଷରେ ପରିଣତ ହୋଇ ଜଗତର ମଙ୍ଗଳ କରିଥାଏ। ଛୋଟ ଶିଶୁ ବଡ଼ ହୋଇ ଦେଶ ଓ ଜାତିର ଗୌରବ ରକ୍ଷା କରିଥାଏ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଭିତରେ ବହୁତ ସମ୍ଭାବନା ଥାଏ। ସାଧନା ଓ ଶକ୍ତି ଯୋଗେ ଲୁକ୍କାୟିତ ସମ୍ଭାବନାର ବିକାଶ ଲାଭ କରିଥାଏ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବିଧୁର ସାଥେ ଦିଗ୍ ବିଦିଗ ଛୁଟେ। ଛୋଟ ହେଲେ ବି ତା ଭିତରେ ଥିବା ଶକ୍ତି ଦିନେ ନା ଦିନେ ପ୍ରସ୍ଫୁଟିତ ହୋଇ ତାର ବିରାଟତ୍ୱକୁ ଚତୁର୍ଦିଗରେ ମହକାଇ ଥାଏ।